କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଆଟିଗାଁ ପଞ୍ଚାୟତ ମିଚା ଗାଁର ନମିତା ଦୁର୍ଗା ନିଜର୍ ଲାଗି ନେଇସେ ଗରିବ ଲୋକମାନଙ୍କର ହକ୍ ଛଡ଼େଇ ଆନ୍ବା ଲାଗି ସରପଞ୍ଚ ପଦବୀ ଲାଗି ଲଢ଼ୁଛନ୍। ତାମିଲନାଡ଼ୁର ତିରୁପୁରଠାରେ ଦାଦନ ଶ୍ରମିକ ହିସାବେ କାମ କରସନ୍ ନମିତା। ପାଖେ ଆଧାର କାର୍ଡ଼ ଆର୍ ଭୋଟର କାର୍ଡ଼କେ ଛାଡ଼ିଦେଲେ ରାସନ କାର୍ଡ଼, ଲେବର କାର୍ଡ଼, ଜବ୍ କାର୍ଡ଼ କି ଆବାସ ଯୋଜନାରେ ଘର କିଛି ବି ନାଇଁ ମିଲି। ନିଜେ ଯେନ୍ତା ସରକାରଙ୍କର ସବୁ ଯୋଜନାନୁ ବଛିକିନା ଅଛନ୍, ସେନ୍ତା ଆରୁ କିଏ ବଛି ନେଇଯାଉ। ସେଥିଲାଗି ଇଥର ପଞ୍ଚାୟତନେ ସରପଞ୍ଚ ପଦବୀ ଲାଗି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍। ସିଆଡ଼େ ଲୋକଙ୍କୁ ଦୁର୍ନୀତିମୁକ୍ତ ପଞ୍ଚାୟତ ହିତାଧିକାରୀଙ୍କ ଲାଗି ଠିକ୍ ପ୍ରାର୍ଥୀ ହେଇକିନା ଦେଖାବେ ବୋଲି ନମିତା ଆଶା ରଖିଥିବାର କହିଛନ୍। ଯେନ୍ ସବୁ ସୁବିଧା ଯୋଗାଉଛେ ସେଟା ଯେନ୍ମାନେ ଯୋଗ୍ୟ ସେମାନେ ପାଇପାରିବେ ସେ ସୁବିଧା। ଆଉ ମୋର ଭଳି ଅନେକ ଲୋକ ଅଛନ୍ ଯେନ୍ମାନେ କି ସରକାରୀ ସୁବିଧାରୁ ବଞ୍ଚିତ ନେଇ ହେବେ, ସେଥିପାଇଁ ମୁଇଁ ସରପଞ୍ଚ ପୋଷ୍ଟରେ ଉଠିଛେ। କାର୍ ପାଖେ ଘର ନେଇନ, କାର୍ ପାଖେ ରେସନ କାର୍ଡ଼ ନେଇନ, ଯେତେ ନେତା ଆଉଛନ୍ କଥା ଖାଲି କହୁଛନ୍, କଥା କହି ସାରିଲା ଜିତିଲା ପରେ ଗାଁକୁ ନେଇ ଆସବାର ନା। ତ ଆମେ ନିଷ୍ପତ୍ତି ନେଇଛୁ ଗାଁର ଲୋକ ଯେ ଆମେ କେମିତିକିନା ଗୋଟେ ଦାଦନ ଶ୍ରମିକକେ ଭୋଟରେ ଉଠାମୁ, ସରପଞ୍ଚରେ ଜିତାମୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ସେଥିର୍ଲାଗି ଆମେ ଭାବୁଛୁଁ ଯେ ଏନ୍ତା ଗୋଟେ ଯେନ୍ମାନେ ହାଇଲି କ୍ୱାଲିଫାଏଡ଼୍ ଏଜୁକେଟେଡ଼୍ ଲେଡ଼ି ତାକେ ଭୋଟ ଦେଇ ଆମେ ଜିତାମୁ ବୋଲି ନିଷ୍ପତ୍ତି ନେଇଛୁ। ଆଟିଗାଁ ପଞ୍ଚାୟତ ମିଚା ଗାଁ, ବାଗଡୁଙ୍ଗରୀ, କାନ୍ଦୁଲଗୁଡ଼ା ଆର୍ ଆଟିଗାଁକେ ନେଇକିନା ବନା ହେଇଛେ। ଇ ପଞ୍ଚାୟତନେ ଭିନ୍ ଭିନ୍ ସମସ୍ୟା ଲାଗିଥିବାର ବେଳକେ ବହୁତଟେ ଲୋକ ନିଜର ଅଧିକାରନୁ ଏବେ ତକ ବଛିକିନା ଅଛନ୍। ପିଇବା ଲାଗି ପାଏନ୍ ନେଇନ କି କେତେଜନ୍କେ ଏବେ ତକ ରାସନ କାର୍ଡ଼ କି ଆବାସ ଯୋଜନାନେ ଘରଟେ ନେଇ ମିଲି। ସେନ୍ତା କିଏ ବିଧବା ଭତ୍ତା ତ କିଏ ବାର୍ଦ୍ଧକ୍ୟ ଭତ୍ତା ବି ନେଇ ପାଇବାର। ଏବେ ବି ବହୁତଟେ ପରିବାର ଅନ୍ୟ ରାଇଜ୍କେ ଦାଦନ ଖଟି ଯାଉଛନ୍। ଯେ ଆଜ୍ଞା ଆମକେ ଏତେ ବର୍ଷ ହେଲା, ଏତେ ଏତେ ସରପଞ୍ଚ ମେମ୍ବର ଆସିଲେ ଆଜ୍ଞା, ଏତିକି ବର୍ଷ ହେଲା ଆମକେ ଘର ଟିକେ ନାହିଁ। ଆମର ଫ୍ୟାମିଲି ରହୁଛୁ ଆଜ୍ଞା, ଆମେ 8 ଜଣ। ସେ 8 ଜଣ ଭିତରେ ଗୋଟେ ରୁମ୍, ସେ ଗୋଟେ ରୁମ୍ରେ ରୋଷେଇ କରି ଖୋଉଛୁ, ଶୋଉଛୁ। ସେନେ ଆମର ଫ୍ୟାମିଲି, ସେ ଛୋଟ ଛୋଟ ଛୁଆମାନେ ରହୁଛନ୍, ଛୁଆମାନେ ବଡ଼ ବଡ଼ ହେଇଗଲେ ବି ଏତେ ବର୍ଷ ହେଲା ଆମକେ ଘର ନାଇଁ ମିଲ୍ବା। ଆମ କାର୍ ନାଇଁ ମିଲ୍ବାର୍, 5 ପରିବାରକେ ଘର ନାଇଁ ମିଲ୍ବା। କେନ୍ତା ଚଲୁଛ? ହେଟା ଲୋରି ବେଟି ଖୋଉଛୁ, କାର୍ ନାଇଁ ମିଲ୍ବା ଯେ। ପ୍ରାର୍ଥୀମାନେ ପଇସା ପାୱାର ଆର୍ ନିଜର ବାହୁବଲ ଦେଖେଇକିନା ନିର୍ବାଚନ ଜିତିଲା ପରେ ଭୋଟରମାନଙ୍କେ ଭୁଲି ଯାଉଛନ୍। କିନ୍ତୁ ନମିତା ନିଜେ ଅଭେଲାର ଶିକାର ହେଇଥିବାନୁ ଇ ସବୁର ପ୍ରତିକାର କରିବେ ବୋଲିକିନା ସେ କହିଛନ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ କୁମାର ମଣିଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।